ନିର୍ମାଣର କିଛି ମାସ ମଧ୍ୟରେ ରାସ୍ତାର ଅବସ୍ଥା ଶୋଚନୀୟ। ଯାତାୟତ ସମସ୍ୟାରେ ଦୁର୍ଗମ ଅଞ୍ଚଳବାସୀ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ଠାରୁ ଡୁକୁମ ସାହାଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ ଯାତାୟତ କରନ୍ତି। ହେଲେ ରାସ୍ତାର ଅବସ୍ଥା କଥା ନ କହିବା ଭଲ। କେଉଁଠି ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ହୋଇଛି ତ ଆଉ କେଉଁଠି ରାସ୍ତାରେ ବାଲି ପଶି ଘୋଡ଼େଇ ହୋଇଗଲାଣି। ବିଷମ ଠାରୁ ଡୁକୁମ ରାସ୍ତା ନିର୍ମାଣ ହୋଇଥିଲା, ସବୁ ଖରାପ ହୋଇଯାଇଛି ରାସ୍ତାଟା। ଏଥିପ୍ରତି ପ୍ରଶାସନ ସରକାର ଟିକେ ଗୁରୁତ୍ୱ ଦେବା ଆବଶ୍ୟକ। କୋଟି କୋଟି ଟଙ୍କାର ରାସ୍ତା ଏତେ ନିର୍ମାଣ ହେଉଛି, ଖରାପ ହୋଇଯାଉଛି ଆଜ୍ଞା। ଟିକେ ସହଯୋଗ କରି ଟିକେ ଭଲ କରିବେ ଆଜ୍ଞା। କ'ଣ କହିବି, ଆମେ ଚଳାଚଳ ଭାବେ ପୁରା ଅସୁବିଧା ହୋଇଯାଉଛୁ। ଆଉ ପିଚ୍ ପଡ଼ିକି ମାସେ ବି ହୋଇନି, ବହୁତ ଖରାପ ହେଲାଣି। ଯଦି ସରକାର ଏ ପ୍ରତି ଟିକେ ଧ୍ୟାନ ଦେଇଥିଲେ ଭଲ ହୁଅନ୍ତା, ଏବଂ ଆମେ ଆଶା କରୁଛୁ ଯେ ରାସ୍ତା ଯଥାଶୀଘ୍ର ଭଲ କରିବେ ବୋଲି। ଏହି ରାସ୍ତାକୁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କାରେ ମରାମତି ମଧ୍ୟ କରାଯାଏ। ଏହାର ଦାୟିତ୍ୱ ଭାର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହୋଇଥାଏ। ଏବେ ଦୁଇ ମାସ ତଳେ ରାସ୍ତା ମରାମତି ହେଉଥିଲା, ହେଲେ ନିମ୍ନମାନର କାମ ଯୋଗୁଁ ଦୁଇ ମାସ ମଧ୍ୟ ବିତିଲାଣି, କିନ୍ତୁ ରାସ୍ତାର ଅବସ୍ଥା ଦୟନୀୟ ହୋଇପଡ଼ିଛି। ଏ ରାସ୍ତାର ପରିସ୍ଥିତି କ'ଣ କରାହେବ ଆପଣ ଚିନ୍ତା କରନ୍ତୁ। ଡୁକୁମଠାରୁ ବିଷମକଟ ପର୍ଯ୍ୟନ୍ତ ରାସ୍ତା କଦର୍ଯ୍ୟ ଅଛି। ଏ ରାସ୍ତା ନିର୍ମାଣ ହୋଇକି ମାସେ ହେଉଛି, କୋଟି କୋଟି ଟଙ୍କାର। ଆପଣ ଡୁକୁମଠାରୁ ବିଷମକଟ ପର୍ଯ୍ୟନ୍ତ ଯିବା ଆସିବା କରି ଦେଖନ୍ତୁ, ପରେ ଜାଣିବେ। ଏଇଟା ହେଉଛି ଆଜ୍ଞା ବିଷମକଟକ ବ୍ଲକର ଡୁକୁମ ପଞ୍ଚାୟତ ଯିବା ରାସ୍ତା, ଡୁକୁମ ଯିବା ରାସ୍ତା। ତ ଏ ରାସ୍ତାର ଅବସ୍ଥା ଯେଉଁ ପ୍ରକାର ହୋଇଛି ଆଜ୍ଞା ଆପଣମାନେ ଦେଖୁଥିବେ। ରାସ୍ତା କାମ ହୋଇକି ଆଜ୍ଞା ମାସେ ବି ହୋଇନି ଆଜ୍ଞା, ସେ ପିଚ୍ ସବୁ ବାହାରି ପଡ଼ିଛି। ସରକାରଙ୍କୁ କେତେ ଅଭିଯୋଗ କଲେ ବି ସେମାନେ କିଛି ଶୁଣୁନାହାନ୍ତି। ଯଦି କୋଟି କୋଟି ଟଙ୍କାର ରାସ୍ତା ଦୁଇ ମାସ ଯିବ ନାହିଁ ତାହେଲେ କହିବା କାହାକୁ। ଦେଖିବାକୁ ବାକି ରହିଲା କେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନିର୍ମାଣ କରୁଛି ଆଉ କେବେ ଲୋକଙ୍କ ସମସ୍ୟା ଦୂର କରୁଛି। ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।